ତା ଶାଶୁର ଗୋଟେ ପୁଅ ସହିତ ଏଫଆଇଆର ଅଛି, ମୁଁ ସେଇଟା ଦେଖିଛି। ହଁ, ଆଉ ଦରକାର ପଡ଼ିଲେ ମୁଁ ତାହା କହିବି। ସେ ସିରିଆ ମଦ ପିଏ, ତା ମା ପିଏ, ତା ବାପା, ତା ଭାଇ ସମସ୍ତେ ମଦ ପିଉଥିଲା। ମୁଁ ବର୍ତ୍ତମାନ ସବୁ ଛଡ଼େଇ ଦେଇଛି, ପିଉଥିଲା, ମୁଁ ମିଛ କଥା କହିବିନି। ସାର୍, ମୁଁ ତ ସର୍ବପ୍ରଥମେ ନମସ୍କାର କରି ଓଡ଼ିଶାବାସୀଙ୍କୁ କହୁଛି, ଏଇଟା ସବୁ ମିଛ ଆରୋପ। ମୋ ଦ୍ୱାରା ସେମିତି କେବେ ହୁଏନି, ମୁଁ ତାକୁ କେବେ ହାତ ଲଗେଇନି। ନା, ଏଇଟା ବି ସବୁ ମିଛ। ନା, କେବେ ନୁହଁ, କେବେ ନୁହଁ, ମୁଁ କେବେ କହିନି। ଜବରଦସ୍ତି କରିଥିଲେ ତ 7 ବର୍ଷ ହେଲାଣି ତା ମ୍ୟାରେଜ। ଦିନେ ବି ସେ ଯାଇନି ଚର୍ଚ୍ଚ, ସେ ପୂଜା କରେ, ଯାହା କରେ, ମୁଁ ସେଇଟା ଆକ୍ସେପ୍ଟ କରେ। ମୁଁ କେବେ ବି ବାଧ୍ୟ କରିନି ତାକୁ ଚର୍ଚ୍ଚ ଯିବା ପାଇଁ। ନା, ଅଛି ମୋ ଘରେ, ଏବେ ବି ଆପଣମାନେ ଯାଇକି ଦେଖିପାରିବେ, ପୂଜା ରୁମ୍ରେ ଅଛି ଜଗନ୍ନାଥଙ୍କର। ହଁ, ମିଛ ସାର୍, ଶୁଣନ୍ତୁ, ମୋ ଯେତେ ଟଙ୍କା ପଇସା ଶ୍ରିୟା ହାତରେ ରହିଲା, ଏକାଉଣ୍ଟରେ ପଇସା ରହିଲା, ମୋ ଗହଣା ଯେତେ ମୁଁ ତାହା ଲକରେ ତା ନାଁରେ ଅଛି, ଗାଡ଼ି କିଣିଛି ତା ନାଁରେ, ତାପରେ ପ୍ଲଟ୍ ନିଆ ହେଇଛି ତା ନାଁରେ, ମୁଁ କେମିତି ଆଉ ଡାଉରୀ କଲି, କେମିତି ଆଉ ଏଇଟା ଘର କିଣିବା କଥା ହେଲୁ, ଘରଟିଏ ନାହିଁ ହ୍ୟୁମାନ ସାଗର, ଏତେ ଟଙ୍କା କମେଇକି ଘର ଟିକେ ରହିବା ଜାଗା ନୁହଁ। ମୁଁ ତ ସେଇଠି ସର୍ଭିସ୍ କରୁଛି ଟିଟିଲାଗଡ଼ରେ, ପୁଅକୁ ଛାଡ଼ି ମୋର ଆଉ କେହି ନାହିଁ, ମୋ ସ୍ୱାମୀ ନାହିଁ, ମୋ ପୁଅ ନାହିଁ, କେହି ନାହିଁ, ଗୋଟିଏ ପୁଅ, ତାକୁ ଦେଖିକି ମୁଁ ଅଛି। ତ ମୁଁ ଯେତେବେଳେ ଆସିଲି, ଦେଖିଲି ମୋ ପୁଅକୁ ମଦ ପିଏ ଯେଉଁ ଅବସ୍ଥାରେ ରଖିଛି, ମୁଁ ସହିଲି। ହଁ, ସେ ସିରିଆ ମଦ ପିଏ, ତା ମା ପିଏ, ତା ବାପା, ତା ଭାଇ ସମସ୍ତେ ମଦ ପିଉଥିଲା। ମୁଁ ବର୍ତ୍ତମାନ ସବୁ ଛଡ଼େଇ ଦେଇଛି, ପିଉଥିଲା, ମୁଁ ମିଛ କଥା କହିବିନି। ନା, ତାର ଅଲଗା ଝିଅ ସହିତ ସମ୍ପର୍କ ଅଛି ମୁଁ ଏଇଟା ଜାଣିନି। ମୁଁ ଯଦି ଜାଣିଥାନ୍ତି ମାରି ମାରି ତା ଗାଲ ଫଟେଇ ଦେବି। ଆଉ ମୁଁ ଏମିତି ଜାଣିଛି ଗୋଟେ ଜିନିଷ, ତା ଶାଶୁର ଗୋଟେ ପୁଅ ସହିତ ଏଫଆଇଆର ଅଛି, ମୁଁ ସେଇଟା ଦେଖିଛି। ହଁ, ଆଉ ଦରକାର ପଡ଼ିଲେ ମୁଁ ତାହା କହିବି। ନା ସାର୍, ଏଇଟା ସବୁ ଭୁଲ, ବହୁତ ଭଲ ପାଉ। ତା ଜନ୍ମଦିନ ପାର୍ଟି କେତେ ଥର କରାହେଇଛି, କେତେ ଲୋକଙ୍କୁ ଇନଭାଇଟ୍ କରାହେଇଛି, ଆପଣମାନେ ୟୁଟ୍ୟୁବରେ ବି ଦେଖିପାରିଥିବେ। ଝିଅକୁ ଆମେ କାହିଁକି ତାକୁ ଆମେ ଝିଅ ଯାହା ପୁଅ ଯାହା, ମୁଁ ବି ତ ଗୋଟେ ଝିଅ, ମୋ ପୁଅ ମୋତେ ଭଲ ପାଏ, ତା ସ୍ତ୍ରୀକୁ ଭଲ ପାଏ, ତା ଝିଅକୁ ଭଲ ପାଇବନି, ଏଇଟା ମିଛ ସବୁ। ହଁ, ମୁଁ ଚାହୁଁଛି ମିଶି ଯାଆନ୍ତୁ, କେଉଁ ମା ଚାହେଁ ନାହିଁ, ଘର ଭାଙ୍ଗିବା ଲାଗି ମୁଁ ଚାହେଁନି, ଯେହେତୁ ଛୁଆଟେ ଅଛି। ସାର୍, କ'ଣ ଦୁଇ ଦିନ ସମୟ ନେଲେ ଭାବୁଛନ୍ତି ପଜିଟିଭ କିଛି ଆସିବ, ସେଇଟା ଦେଖାଯାଉ। ଆପଣ ଚାହୁଁଛନ୍ତି ମିଶି ଯାଉ ବହୁ ପୁଣି, ଆମ ତ ପୁରା ଦେଇଛୁ, ଆଉ ସେମାନଙ୍କୁ ଦୁଇ ଦିନ ମାଗିଛନ୍ତି, ଦୁଇ ଦିନ ପରେ ଜଣିଲେ ଆମେ ଆପଣଙ୍କୁ ଜଣେଇବୁ। ସାର୍, ନାଇଁ, ଆମେ ଆମେ ବର୍ତ୍ତମାନ ତ କେସ୍ ହେଇନି, ଆମେ ତାଙ୍କୁ ଜେରା କରୁନଥିଲୁ, ଉଭୟଙ୍କୁ କାଉନସେଲିଂ କରୁଥିଲୁ। ଉଭୟଙ୍କର ଆମର କାଉନସେଲିଂଟା ସକ୍ସେସ୍ ଭଳି ଆମକୁ ଲାଗୁଛି, କାରଣ ବୋଥ୍ ସାଇଡ଼୍ ଉଭୟ ସାଇଡ଼୍ରୁ ସେମାନେ ଦୁଇ ଦିନ ସମୟ ନେଇଛନ୍ତି, ନିଜ ଭିତରେ ଆଲୋଚନା କରିକି ଆମକୁ ଜଣେଇବେ। ଆମେ ଆଶାବାଦୀ ଅଛୁ ଦୁଇ ଦିନ ଭିତରେ କିଛି ସକାରାତ୍ମକ ଆସିବ ତାଙ୍କ ଭିତରେ, ଉଭୟ ପୁଣି ମିଳିମିଶି ରହିବେ ବୋଲି ଆମେ ଆଶା କରୁଛୁ। ନାଇଁ, ବେଶୀ କିଛି ବଡ଼ କନଫ୍ଲିକ୍ଟ ନାହିଁ ସ୍ୱାମୀ ସ୍ତ୍ରୀ ଭିତରେ, ଯେମିତି ହୁଏ ମନମାଳିନ, ଇଏ ତାଙ୍କୁ ପବ୍ଲିକ୍ ଲାଇଫ୍ରେ ଅଛନ୍ତି, ସମୟ ଦେଇପାରୁନାହାନ୍ତି ତାଙ୍କ ସ୍ତ୍ରୀଙ୍କି, ତାଙ୍କ ଛୁଆଙ୍କୁ ଟାଇମ୍ ଦେଇପାରୁନାହାନ୍ତି, ତାଙ୍କର ମେନ୍ ଆଲିଗେସନ୍ ସେଇଟା ରହିଲା। ଆଉ ବାକି ଯେଉଁ ଛୋଟିଆ ମୋଟିଆ ଜିନିଷ ଅଛି ସେଇଟା ମୁଁ ଭାବୁଛି ସମାଧାନ ହେଇଯିବ ଯଦି ଉଭୟ ସାଇଡ଼୍ରୁ ଚେଷ୍ଟା କରିବେ। ନାଇଁ, ଧର୍ମାନ୍ତିକରଣ କଥା କୌଣସି ଆସିନି, ହତ୍ୟା କଥା କିଛି ଆସିନି ଡିସ୍କସନ୍କୁ ସେଇ ଲେବୁଲ୍ରେ, କେବଳ ଯାହା ମାରପିଟ୍ ବା ଝଗଡ଼ା ଝାଟି ପାଟିତୁଣ୍ଡ ଏଇସବୁ ଜିନିଷ ପରିବାରରେ ଯେମିତି ହୁଏ ସେତିକି, ଦୁଇ ଦିନ ସମୟ ଦିଆହେଇଛି, ଦୁଇ ଦିନ ଭିତରେ ସେମାନେ ଉଭୟ ଉଭୟଙ୍କର ମତାମତ ଦେଇସାରିବେ, ଦେଲା ପରେ ଯାହା ଆମେ ଆଗକୁ ଆଗେଇବା। ଉଭୟ ପକ୍ଷ ରାଜି ହେଇଛନ୍ତି, ହ୍ୟୁମାନ ବି ରାଜି ହେଇଛନ୍ତି, ଆଉ ତାଙ୍କର ସ୍ତ୍ରୀ ବି ରାଜି ହେଇଛନ୍ତି, ତାଙ୍କ ଶ୍ୱଶୁର ବି ଆସିଥିଲେ ନିଜେ, ସେମାନେ ରାଜି ହେଇଛନ୍ତି ଆଲୋଚନାକୁ ଆଗକୁ ନେବା ପାଇଁ। ଯଦି ସେଟେଲ୍ ନ ହୋଇପାରିଲା ତାହେଲେ ଆମର ଆଇନ ଅନୁସାରେ କେସ୍ ହେବ, ଆମେ ଇନଭେଷ୍ଟିଗେସନ୍ ହେବ।